ଲାଗିବ ସହର, ରଙ୍ଗୀନ ଲାଗିବ ରାଜଧାନୀ, ଜମିବ ଭିଡ଼ ଆଉ ଝଲସିବ ମେଢ଼। ପାର୍ବଣର ପ୍ରସ୍ତୁତିରେ ଭୁବନେଶ୍ୱର। ପାର୍ବଣରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ସୁରକ୍ଷା ବ୍ୟବସ୍ଥା, ଏଥିପାଇଁ କମିଶନରେଟ୍ ପୋଲିସ ମଧ୍ୟ ଅଣ୍ଟା ଭିଡ଼ିଛି। ଆଜି ଏନେଇ କମିଶନରେଟ୍ ପୋଲିସର ଏକ ପ୍ରସ୍ତୁତି ବୈଠକ ହୋଇଛି। ବୈଠକରେ ଅନେକ ନିଷ୍ପତ୍ତି ନିଆଯାଇଛି, ଯେମିତିକି ରାତି 12ଟା ପର୍ଯ୍ୟନ୍ତ ହୋଇପାରିବ ମେଲୋଡ଼ି ଓ ସାଂସ୍କୃତିକ କାର୍ଯ୍ୟକ୍ରମ, ସିସିଟିଭି ଦେଖିବ ପୁରା ସହରର ଗତିବିଧି, କ୍ରିମିନାଲ୍ଙ୍କୁ ଖୋଜି ଖୋଜି ଧରିବାକୁ ନିର୍ଦ୍ଦେଶ ଦେଇଛି କମିଶନରେଟ୍ ପୋଲିସ। ରାଜ୍ୟ ସରକାରଙ୍କ ପକ୍ଷରୁ ପୂଜା କମିଟିଙ୍କ ଗ୍ରାଉଣ୍ଡ ରେଣ୍ଟ ଛାଡ଼ କରାଯାଇଛି। ଏଥିସହ ରାଜଧାନୀ ଭୁବନେଶ୍ୱର 183 ସ୍ଥାନରେ ପୂଜା ମେଢ଼ ହେବ। ସମସ୍ତ ମଣ୍ଡପ ପାଇଁ କ'ଣ ନିୟମ ରହିବ, ଅଗ୍ନି ନିର୍ବାପକ ବ୍ୟବସ୍ଥା କେମିତି ରହିବ, କେମିତି କମିଟିଙ୍କୁ ଲାଇସେନ୍ସ ଦିଆଯିବ, ଭସାଣି ବେଳେ ପ୍ରୋସେସନ ଆଦି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା ହୋଇଛି। ପୁଲିସ କମିଶନରଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଭୁବନେଶ୍ୱର ମହାନଗର ନିଗମ ମେୟର, ସମସ୍ତ ବିଧାୟକ, ମନ୍ତ୍ରୀ ଅଶୋକ ପଣ୍ଡା ଏବଂ ପୂଜା କମିଟିଗୁଡ଼ିକର କମିଟି ସଦସ୍ୟ ଯୋଗ ଦେଇଥିଲେ। ପୂଜାକୁ କେମିତି ଶାନ୍ତି ଶୃଙ୍ଖଳାର ସହିତ କରାଯାଇପାରିବ ସେ ବିଷୟରେ ବିସ୍ତୃତ ଆଲୋଚନା ହେଲା। ପାଞ୍ଚ ଦିନ ପାଇଁ କେମିତି ସମୟ ଯେଉଁ 10ଟା ଜାଗାରେ 12ଟା ପର୍ଯ୍ୟନ୍ତ କଲଚରାଲ୍ ପ୍ରୋଗ୍ରାମ୍ ହୋଇପାରିବ ସେଥିପାଇଁ ପଦକ୍ଷେପ ନେବା ବିଷୟରେ ଘୋଷଣା କରାଗଲା। ତା ବ୍ୟତୀତ ଯେଉଁ ରେଣ୍ଟ ଫ୍ରି ଜିଏର ପୂଜା ମଣ୍ଡପ ପାଇଁ ସେ ବିଷୟରେ ମାନ୍ୟବର ମନ୍ତ୍ରୀ ମହୋଦୟ ଘୋଷଣା କଲେ। ବିଶେଷ ଦୃଷ୍ଟି ରହିଲା ଯେ ୟା ପରବର୍ତ୍ତୀ ପର୍ଯ୍ୟାୟରେ କେମିତି ସମସ୍ତଙ୍କର ସୁସମନ୍ୱୟରେ ଏ ପୂଜା ସୁରୁଖୁରୁରେ ହେଇପାରିବ ସେଥିପାଇଁ ସମସ୍ତେ ପ୍ରଚେଷ୍ଟା କରିବେ, ସେଥିପାଇଁ ସମସ୍ତେ ପ୍ରାୟ ପ୍ରତିଜ୍ଞାବଦ୍ଧ ହେଲେ। ଅତୀତରେ ଆମେ ପୂଜାକୁ ଅତି ସୁନ୍ଦର ଭାବରେ କରିଛୁ। ଭୁବନେଶ୍ୱରରେ ଆଜି ପୂଜା ମେଢ଼ ସଂଖ୍ୟା 183ରେ ପହଞ୍ଚିଲାଣି। 3ଟି ନୂଆ ମେଢ଼ ବି ଏଥର ଆଡ଼୍ ହେଉଛି। ଲୋକଙ୍କର ଯିବା ଆସିବା ଆକ୍ଟିଭିଟି, ସସ୍ପିସିୟସ୍ ଲୋକଙ୍କର ବୁଲିବା ସବୁ ଉପରେ ନଜର ରଖାଯିବ। ଲୋକଙ୍କ ଯେଉଁ ଭୁବନେଶ୍ୱରବାସୀ ଅଛନ୍ତି, ଭୁବନେଶ୍ୱରବାସୀଙ୍କୁ ସଚେତନ କରିବା ପାଇଁ ମଧ୍ୟ ଆମେ ପ୍ଲାନ୍ କରିଛୁ। କେଉଁ କେଉଁ ପ୍ରକାରର କ୍ରାଇମ୍ ପୂଜା ସମୟରେ ହୁଏ, ଯେଉଁ ସମୟରେ ଛୁଟି ଆସେ, ଛୁଟି ସମୟରେ ପ୍ରାୟ ଲୋକ ଘରକୁ ପଳାଉଛନ୍ତି ଆଉ ସେହି ସମୟରେ ଘରେ ଚୋରି ଫୋରିର ଘଟଣା ବଢ଼ିଯାଏ, ତାକୁ ନେଇକି ମଧ୍ୟ ସଚେତନତା କରିବାର ପ୍ଲାନିଂ ଆମ ତରଫରୁ ହୋଇଛି। ବୈଠକରେ ଅଗ୍ନି ନିର୍ବାପକ ବ୍ୟବସ୍ଥା, ବିଜୁଳି ତାର, ରାସ୍ତା ସମସ୍ୟା, ପୂଜା ମଣ୍ଡପରେ ଗଛ, ଟ୍ରାଫିକ୍ ସମସ୍ୟା, ସୁରକ୍ଷା ବ୍ୟବସ୍ଥା, ବିଜୁଳି ସମସ୍ୟା ବିଷୟରେ ଜଣାଇଥିଲେ ପୂଜା କମିଟି ସଦସ୍ୟ। ଏଥିସହ ସରକାରଙ୍କ ତରଫରୁ ଅନୁଦାନ ପାଇଁ ଦାବି କରିଛନ୍ତି ପୂଜା କମିଟି। ଦାବିଗୁଡ଼ିକର ସମୀକ୍ଷା କରାଯାଇ ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି କମିଶନରେଟ୍ ପୋଲିସ ଏବଂ ଉପସ୍ଥିତ ନେତୃତ୍ୱ। ପୂଜା ଶାନ୍ତି ଶୃଙ୍ଖଳା ସହିତ ହେଉ, ଶ୍ରଦ୍ଧା ଭକ୍ତିର ସହିତ ତ ପୂଜା ଆମେ କରିବା। ସବୁଠାରୁ ବଡ଼ ଜିନିଷ ହେଉଛି ସୁରକ୍ଷା ପ୍ରତି ମଧ୍ୟ ଆମେ ଯତ୍ନବାନ ହେବା। ଗ୍ରାଉଣ୍ଡ ରେଟ୍ ଛାଡ଼ କରାଇ ଦେଇଛନ୍ତି, ସେଇଟା ଗୋଟେ ବହୁତ ବଡ଼ ସୁବିଧା ହୋଇଛି ପୂଜା ମଣ୍ଡପ ଯେଉଁମାନେ ଆୟୋଜକମାନଙ୍କ ପାଇଁ। ରାତି 12ଟା ପର୍ଯ୍ୟନ୍ତ ନାଚ ଗୀତ ସଙ୍ଗୀତ ଏଣ୍ଟରଟେନମେଣ୍ଟ ହୋଇପାରିବ। ଗୋଟେ ଭଲ ମେଢ଼ କରୁଛନ୍ତି କିସ୍ ପାଖରେ, ସେଠି ସେମାନେ କୁହନ୍ତି ରାବଣ ପୋଡ଼ି, ତାଙ୍କୁ ସୁଯୋଗ ଦିଆଯାଉ। ଅନ୍ୟ ଜାଗାରେ ଯେଉଁଠି ଜାଗା ଅଛି ଲୋକ ଜମା ହୋଇପାରିବେ, କିଛି ଅସୁବିଧା ହେବନି, ରାବଣ ପୋଡ଼ି ହୋଇପାରିବ, ସେଠି ଦେବା ପାଇଁ ମୁଁ କମିଶନ ମିଟିଂରେ ପ୍ରସ୍ତାବ ଦେଲି, ତା ବି ଗ୍ରହଣ କରାଗଲା। ପ୍ରତିବର୍ଷ ଭଳି ଏଥର ମଧ୍ୟ ଝଲସିବ ରାଜଧାନୀ, ଆକର୍ଷଣ ପାଲଟିବ ତୋରଣ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବେନ୍ଦ୍ରଙ୍କ ସହ ଅବିନାଶ ଦାସଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।